ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ, ଗୁରୁମା ବୃନ୍ଦ, ଏଠାରେ ଉପସ୍ଥିତ ସାନ ବଡ଼ ଭାଇ ଭଉଣୀମାନେ, ଆଜିର ଏହି ପବିତ୍ର ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଆଜି ହେଉଛି ଅଗଷ୍ଟ 15 ତାରିଖ ଓ ଆମେ 79ତମ ସ୍ୱାଧୀନତା ଦିବସ ପାଳନ କରୁଅଛୁ। ସ୍ୱାଧୀନତା ଦିବସ ହେଉଛି ଆମ ଭାରତର ଜାତୀୟ ପର୍ବ। 1947 ମସିହା ଅଗଷ୍ଟ 15 ତାରିଖରେ ଆମ ଦେଶ ସ୍ୱାଧୀନ ହୋଇଥିଲା। ଆମ ଦେଶକୁ ବହୁତ ସ୍ୱାଧୀନତା ସଂଗ୍ରାମୀମାନଙ୍କର ଅବଦାନ ରହିଛି। ସେଥିମଧ୍ୟରୁ ସୁଭାଷ ଚନ୍ଦ୍ର ବୋଷ, ବାଜି ରାଉତ, ମହାତ୍ମା ଗାନ୍ଧୀ, ରାଣୀ ଲକ୍ଷ୍ମୀବାଇ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଏମିତି ଅନେକ ବୀରପୁତ୍ରମାନଙ୍କର ଅବଦାନ ରହିଛି। ଆମେ ସମସ୍ତେ ଆମ ଜନ୍ମ ମାଟିର ସଦା ସର୍ବଦା ସମ୍ମାନ ରକ୍ଷା କରିବା ଉଚିତ। ଆମେ ସମସ୍ତେ ଭାରତୀୟ ବୋଲି ନିଜକୁ ଗର୍ବ କରିବା ଉଚିତ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।